କଣ କହିବି ମୁଁ ମୁଁ ଆସିଲା ଟାଇମରୁ କଥା କହିବି କଣ କହିଲ ମାନେ ପଚିଶ ବର୍ଷର କଥା କହିବି କି ନାଇଁ ଏବେ କଥା କହିବି ପଚିଶ ବର୍ଷ ତଳେ ଆମ ବାହାଘର ହେଇଥିଲା ଏମିତି ଆସିଲେ ଯେ ସେ ନାଳକରେ ଏମିତି ବୁଲି ବୁଲି ଆସିଲେ ଏଠି ପିଲା ଛୁଆ ହେଲା ବି ହେଲେ ବି ମେଡିକାଲକୁ ଯାଇପାରିବାକୁ ସାଇକେଲରେ ଯିବେ ହେଲେ ଯିବେ ନହେଲେ ନାଇଁ ଏମିତି ଚାଲି ଚାଲିକା ଯିବେ ରାସ୍ତା ନାହିଁ କି କିଛି ନାହିଁ ଗାଡ଼ି ହେରିକା ବି ଆସିବାର ନାହିଁ ଭାରି ହଇରାଣ ହେଇକି ସେତେବେଳେ ଯିବା ଆସିବା କରନ୍ତି ପିଠାପିଠି ଯଦି ଭଲ ମନ୍ଦ ଆଣନ୍ତି ହେଇ ଦାସରଥି ବୁଢ ମୁଣ୍ଡେଇକି ଆଣନ୍ତି ଏଇ ଘରମାନଙ୍କୁ ଏଠୁ ବି ସେମିତି ଯାଆନ୍ତି ଗାଡ଼ି ଏଠି ରହିବ ଏଠିକି ଆସନ୍ତି ଚାଲି ଚାଲିକା ପିଲା ଛୁଆ ପାଠ ପଢ଼ିଲେ ବି ସେମିତି ପାଠ ପଢ଼ି ଯାଇପାରନ୍ତିନି ମୋର ଗୋଟେ ପୁଅ ଯେ ସେ ଏଠେଇ ପଢ଼ିଲେ ମାସେ ହେଠେଇ ଦାସରଥିପୁରେ ମାସେ ଯିବାକୁ ମଙ୍ଗିବନି ବେକ ଫିଙ୍ଗିଦେବ ଆସିକି କହିବ ମୁଁ ପଢ଼ିଯିବିନି ଏମିତି ହଇରାଣ ହୋଇକି ପାଠ ପଢ଼ିଛନ୍ତି ଆଉ କ'ଣ କହିବୁ ବାହାରେ ଦୁଃଖ ଲାଗୁଛି କାନ୍ଦ ଲାଗୁଛି ବି କହିବାକୁ ପିଲା ଛୁଆଙ୍କର ଏମିତି ହଇରାଣ ହୋଇକି ପାଠ ପଢ଼ିଯିବେ ଏ କେନାଲରେ ପାଣି ପିଲା ପେଲାପେଲି ହୋଇଯିବେ କେନାଲରେ ପାଣି ଯେତେବେଳେ ଥିବେ ଅଣ୍ଟେ ଅଣ୍ଟେ ପାଣିରେ ଆସିବୁ ଏକରୁ ଏକରକୁ ଆସିବୁ ଏମିତି ରାସ୍ତା ନଥିଲା ଯେ ହେ ନାଳକରେ ବୁଲିକି ଆସିବୁ ହେଲେ ଆସିବ ନହେଲେ ନାଇଁ ଏକରେ ଖାରଡ଼ ପାଖେ ଦେଇକି ଆସିବ ଏଇଠି ଯେଉଁ କରେ ଆସିଲେ ବି ହେଇ ପାଣି ଏକରେ ଆସିଲେ ପାଣି ଏକରେ କେନାଲରେ ଆସିଲେ ବି ପାଣି ଭାରି ହଇରାଣ ହୁଅନ୍ତି ପିଲା ଛୁଆ ବି ସେମିତି ଯିବାକୁ ତା ପେଲା ଠେଲା ହୁଅନ୍ତି ବର୍ଷା ଦିନେ ତ ବର୍ଷା ଦିନ କହିଲେ ବର୍ଷା ଦିନେ ବି ବିଲକୁଲ ଯାଇ ହଉନି ସେ ରାସ୍ତାରେ ବର୍ଷା ଦିନେ ବିଲକୁଲ ବିଲକୁଲ ପିଲା ପାଠ ପଢି ବି ଯାଉନାହାନ୍ତି ରାତି ଅନ୍ଧାରେ ଯଦିକା ଜ୍ୱର ଦିହ ପା ହବ ବେଲେ ବି ଯାଇପାରିବନି ଗାଡ଼ିରେ ହେଇ ଚାଲି ଚାଲିକି ଯିବୁ ହେଲେ ଯା ନ ନାଇଁ ପଡ଼ିକି ମରୁଥା ଏଠି ମେଡ଼ିସିନ୍ଟେ ବି ଖାଇବାକୁ ନାହିଁ ସେଦିକା ଯିବ ହେଲେ ମସିହା ଟେଳା ମେଡ଼ିସିନ୍ରେ ଚାଲି ଚାଲିକା ଯିବ ବେଳେ ଆଣିବ ନହେଲେ ନାହିଁ ହେ କଳା ମାଟିଆ କ'ଣ କହିଲ କଳା ମାଟିଆକୁ ଯାଉ ଯେତେବେଳେ ଦେହ ପାହାଲେ ଆଉ ଏଠି ତ କେହି ରହନ୍ତିନି ସବୁ ବିଲବାଡ଼ି କାମ କରନ୍ତି ଆଉ ଡେଲିଭରି ହେଲା ଗାଡ଼ି ହେକା ଆସେନି ପାଣି ହେକା ସୁବିଧା ରାସ୍ତାଘାଟ ସବୁ କିଛି ନାହିଁ କେମିତି ଆମେ ଚଳିବୁ ଭାରି ହଇରାଣରେ ଚଳୁଛୁ ଭାରି ଦୁଃଖ ଲାଗୁଛି ଆମକୁ ବାପ ଘରେ ଭଲରେ ଥିଲେ କ'ଣ ହବ ଶାଶୁ ଘରକୁ ଆସିଲେ ବି ବହୁତ କଷ୍ଟ କ'ଣ କହିଲେ ବାପ ଘରେ ଥିଲେ ଭଲରେ ଖାଇବା ପିଇବା ଇଏ ପନିପରିବା ବି ତେଲ ଲୁଣ ସବୁ ଏଠି ଆସିଲେ ଦାସରାଥିପୁରକୁ ଯିବ ବୋଲେ ଯିବ ଇଏ ପନିପରିବା କି ତେଲ ଲୁଣ ଆଣିବ ଯାହା ଖାଇବ ନହେଲେ ନାହିଁ ପାଣି ବି କହିଲେ ନାହିଁ ଗାଁରେ ଆମର ଦୋକାନ ବଜାର କିଛି ନାହିଁ ଯାହା ଆଣିବୁ ଦାସରାଥିପୁର ନହେଲେ ନାହିଁ ଯିବୁ ହାଟକୁ ମା ଘର କୋଉଠି ବାପ ଘର ହଁ ବାପ ଘର ମାଧପୁର ସେଇଠି ବେଶୀ ସୁବିଧା ନା ଏଇଠି ସେଠି ବେଶୀ ସୁବିଧା ପିଲା ଛୁଆ ପାଠ ପଢି ନା ପାରୁନାହାନ୍ତି ଯାଇପାରୁନାହାନ୍ତି ପୁଅ ଦୁଇଟା ଅଙ୍ଗ ବର୍ଷା ଦିନ ଟୋଟାଲ ଯାଇପାରୁନାହାନ୍ତି ପଢା ନଷ୍ଟ କେବେ ଯାଉନାହାନ୍ତି ସାନ ପୁଅ କହୁଛି ମୁଁ ଯିବିନି ରାସ୍ତାରେ ଚାଲିକି ଆଉ ବଡ ପୁଅ ତ ତାଠୁ ଟିକେ ବଡ଼ ସେ କହୁଛି ମୁଁ ନେଇପାରିବି ଏ ରାସ୍ତାରେ କେମିତି ଆମେ ଚଳିବୁ ନେତା ମନ୍ତ୍ରୀ ଏମାନଙ୍କୁ କାହାକୁ କିଛି ନାହିଁ ସେ ଇଲେକ୍ସନ ଟାଇମରେ ଆସୁଛନ୍ତି କହୁଛନ୍ତି ଆମକୁ ଭୋଟ ଦେଇଦିଅ ଆମେ ଏଇଟା କରିଦେବୁ ତମେ ସେଇଟା କରିବୁ ହେଲେ କିଛି କରୁନାହାନ୍ତି ଭାରି ହଇରାଣ ହଉଛନ୍ତି ଏଠି ପାଣି ଦେଲେଣି ଟ୍ୟାପ୍ ବସେଇଲେଣି ଦୁଇ ବର୍ଷ ହେଲା ଟୋଟାଲ ପାଣି ଆସିବାର ନାହିଁ କହୁଛନ୍ତି ଆଜି ଦେବୁ କାଲି ଦେବୁ ଟୋଟାଲ ଦେବାର ନାହିଁ କେତେ ଗାଁରେ କେତେ ଭୋଟର ଅଛ ଗାଁରେ ଅଛନ୍ତି ଚାଳିଶ ଘର ଅଛନ୍ତି ଆଉ ଚାଳିଶ ଘର ମାନେ ପାଖାପାଖି 250-300 ଭୋଟର ମାନେ 300 ଭୋଟରକୁ ଦୁଇଟା ନଳକୂଅ କେମିତି କ'ଣ ଚଳୁଛ ଆଉ କ'ଣ କରୁ ସେଇ ନଳକୂଅରୁ ପାଣି ଯଦି ଦୁଇ ଚାରି ଜଣ ଗାଧେଇ ପଡୁଛନ୍ତି ଆଉ ପାଣି ବାହାରୁନି ସଫା ଆକାଶ ତଳେ ମଳିଚିଆ ଗାଁଟିଏ ଏ ଗାଁର ନାଁ ଏ ଗାଁର ଜିଲ୍ଲା ଆଉ ଏ ଗାଁର ବ୍ଲକ ସବୁକିଛି ଭୂଗୋଳ ପୃଷ୍ଠାରେ ମଣ୍ଡିତ ହୋଇଛି ସତ ହେଲେ ଏଠି ବଞ୍ଚୁଥିବା ମଣିଷ ମାନଙ୍କ ପାଇଁ ଜୀବନର ଦସ୍ତାବିଜରେ ଅନେକ ଆଶା ମାନଙ୍କର ନିହତ ଏଠି ସୁଖର ଚୌହାଦିକୁ ପ୍ରବେଶ ନିଷେଧ ବୟସ୍କଠୁ ବାଳୁତ ସମସ୍ତେ ଏଠି ଭରସାଠୁ ବିଶ୍ୱାସ ହଟେଇ ସାରିଛନ୍ତି ନୀରବ ମୁହଟିମାନ ବେଳେବେଳେ କେବଳ ଯାହା ନୀରବରେ କଥା ହୁଅନ୍ତି ଆଉ କୁହନ୍ତି ଆମ ପାଇଁ ଜୀବନ ଏମିତି